ଖଣ୍ଡପା ଅନ୍ତର୍ଗତ ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶିତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଚାଳନା ପରିଷଦ ସଭାପତି ଭାଗିରଥି ସାହୁ ସଭାପତିତ୍ୱ କରିଥିଲା। ସମିତି ସମ୍ପାଦକ ଗୌରାଙ୍ଗ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିବା ସହିତ ସମିତିର ଆୟ ବ୍ୟୟ ବଜେଟ୍ ଉପସ୍ଥାପନ କରିଥିଲେ। ସହ ସମ୍ପାଦକ ଦେବପ୍ରସାଦ ସାହୁ ବୈଠକ ବିବରଣୀ ପାଠନ ସହିତ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ନହଙ୍ଗ ସରପଞ୍ଚ ବିଳାସିନୀ ସେଠୀ ଓ ଛୋଟି ସରପଞ୍ଚ ରଜନୀ ମଲ୍ଲିକ ମତାମତ ରଖିଥିଲେ। ସମ୍ପାଦକ ନହଙ୍ଗ ପ୍ରାଥମିକ କୃଷି ସମବାୟ ସମିତିରେ ଆଜି 2022-23 ବର୍ଷର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଚାଷୀମାନେ ଯେଉଁ ଉତ୍ତର ଦେଲୁ, ସମିତିର କାର୍ଯ୍ୟକ୍ରମ ଅନୁଯାୟୀ ଅଡ଼ିଟ୍ ରିପୋର୍ଟ ପଠନ କରାଗଲା, ବଜେଟ୍ ଅନୁମୋଦନ କରାଗଲା, ସମିତିର ଆଗାମୀ ବର୍ଷର କାର୍ଯ୍ୟକ୍ରମ କ'ଣ କରାଯିବ ସେ ସମ୍ପର୍କରେ ସ୍ଥିର କରାଗଲା। କିଛି ଚାଷୀ ମଧ୍ୟ ଅଭିଯୋଗ କଲେ ପୂର୍ବତନ ସମ୍ପାଦକ ସେମାନଙ୍କ ଅର୍ଥ ହଡ଼ପ କରିଛନ୍ତି, ତେଣୁ ପରିଚାଳନା ପରିଷଦ ନିଷ୍ପତ୍ତି ହେଲା ତାକୁ ଆଦାୟ କରିବା ପାଇଁ ପଦକ୍ଷେପ ନେବ। ସମିତି ପରିଚାଳନା ପରିଷଦ ସଭ୍ୟ ପ୍ରଫୁଲ୍ଲ ମଲ୍ଲ, ସାୟାରାଣୀ ରାୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କରୁଣାକର ପ୍ରଧାନ, ଭଦ୍ରୀ ନାରାୟଣ ସାହୁ, କ୍ଷେତ୍ରବାସୀ ନାୟକ, ଭାରତ ଭୂଷଣ ସାହୁ, କୈଳାସ ବେହେରା, ରଶ୍ମିରଞ୍ଜନ ପଣ୍ଡା, ଅକ୍ଷୟ ତ୍ରିପାଠୀ, ଶିବପ୍ରସାଦ ରାଉତ, ଦେବବ୍ରତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତି କାଶ୍ୟ ସୁରେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।